କେମିତି ସର୍ବଭାରତୀୟ ସ୍ତରରେ ପ୍ରତିଯୋଗିତା କରିବେ ଛାତ୍ରଛାତ୍ରୀ, କିଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛି, ବାଣ ଯଦି କ୍ଷେତ ଖାଏ ଦୋଷ ଦେବା କାହାକୁ, କୋଟିଆ ପରେ ଏବେ ମାଛ କୁଣ୍ଡ ବି ଆନ୍ଧ୍ରର, ଭୁଲ ପାଠ ପଢ଼ୁଛନ୍ତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ଭୁଲ। थरे नजर पकांतु दशम श्रेणी भूगोल बहीर अणस्तरी पृष्ठाकु। राज्य रे एमिती चली भविष्य गढ़ा, तीन वर्ष हेब दशम पिला पढ़ुंती भूल पाठ। माछकुंड जल विद्युत शक्ति केन्द्र कहार, माछकुंड जल विद्युत शक्ति केन्द्र आंध्र रे थिबा नै पढ़ुंती पिला, केमिति एत बड़ त्रुटि कला गण शिक्षा विभाग। मंत्री समीर दास एने अवगत तो ଭାରତର ମୁଖ୍ୟ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର 2018ରେ ଲେଖା ହୋଇଥିବା ଏହି ତଥ୍ୟଗୁଡ଼ିକ, ଯେଉଁଥିରେ ଲେଖା ହୋଇଛି ମାଛକୁଣ୍ଡ ହେଉଛି ଆନ୍ଧ୍ରପ୍ରଦେଶର, ଯାହା ସମ୍ପୂର୍ଣ୍ଣ ଭାବେ ଭୁଲ। ଓଡ଼ିଶା ମାନଚିତ୍ର ହେଉ କିମ୍ବା ଓଡ଼ିଆ ଲୋକେ ଶିକ୍ଷାବିତ୍, ସମସ୍ତଙ୍କୁ ଜଣା ମାଛକୁଣ୍ଡ ହେଉଛି କୋରାପୁଟ ଓଡ଼ିଶାର, କିନ୍ତୁ ଏଭଳି ଭୁଲ କାହିଁକି ହେଲା? 2022ରେ ଆଜି ବି ପିଲାମାନେ ବହି ଅଭାବରୁ ପୁରୁଣା ବହିକୁ ପଢ଼ୁଛନ୍ତି, ତେବେ ଓଡ଼ିଆ ପିଲା ଏଥିରୁ କ'ଣ ଶିଖିବେ? ପୂର୍ବରୁ ମଧ୍ୟ ଛୋଟ ପିଲାଙ୍କ ବହିରେ ଖାଦ୍ୟ ଚିତ୍ରର ଇଂରାଜୀ ବିଜ୍ଞାପନ କରି ତ୍ରୁଟି ସଂଶୋଧନ କରିଥିଲେ, କିନ୍ତୁ ବାରମ୍ବାର ଏଭଳି ଭୁଲ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇ ଯେଉଁ ଗୁରୁତର ତ୍ରୁଟି ହେଇଛି, ଏହା ଆମ ଶିକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟି। କଥା ହେଉଛି ଯେ ଶିକ୍ଷା ବିଭାଗରେ ଯେଉଁ ଅଧିକାରୀମାନେ ରହୁଛନ୍ତି, ସେମାନେ ମାତ୍ର 3 ମାସ 4 ମାସ ସଚିବ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ସେମାନେ 3 ମାସ 4 ମାସ ପାଇଁ ଆସିବେ, ଏଠି କେବଳ ଥଇଥାନ କେନ୍ଦ୍ର ବିଭାଗ ହିସାବରେ ରହିବେ। ତେଣୁକରି ସେମାନେ ସେ ତ୍ରୁଟିକୁ ଜାଣିବା କେମିତି? ବାକି ରହିଲା ଯେଉଁ ପାଠ୍ୟପୁସ୍ତକ ପ୍ରସ୍ତୁତ ହେଉଛି, ସେ ପାଠ୍ୟପୁସ୍ତକକୁ ଆଗରୁ ଯେଉଁମାନେ ଶିକ୍ଷା ବିଶେଷଜ୍ଞ ଶିକ୍ଷାବିତ୍ ଯେଉଁମାନଙ୍କର ଏଥିରେ ଅଭିଜ୍ଞତା ଥିଲା, ସେମାନେ ଏଥିରେ ପ୍ରସ୍ତୁତରେ ଥିଲେ, କିନ୍ତୁ ବର୍ତ୍ତମାନ କିଛି ସଂସ୍ଥାକୁ ଶିକ୍ଷା ବିଭାଗର ପୁସ୍ତକକୁ ପ୍ରଣୟନ କରିବା ପାଇଁ ଦିଆଯାଉଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପୂର୍ବରୁ କୋଟିଆ ସୀମା ରାସ୍ତାକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଏବେ ପିଲାଙ୍କ ବହିର ତ୍ରୁଟିକୁ ନେଇ ଦେଖାଦେଇଛି ଉଷ୍ମତା, ଯାହାକୁ ନେଇ ପ୍ରଶ୍ନ ପଚାରିବାରୁ ମୁହଁ ଖୋଲୁନାହାନ୍ତି ବିଭାଗୀୟ ଅଧିକାରୀ। ତେବେ ଏଭଳି ଭୁଲ ଏତେ ବର୍ଷ ଯାଏଁ ପିଲା ପଢ଼ୁଥିବା ବେଳେ କେହି ଦେଖିନାହାନ୍ତି କେମିତି? ପୂର୍ବରୁ ଓଡ଼ିଶା ଆନ୍ଧ୍ର ସୀମାରେ ଅନେକ ଓଡ଼ିଆ ଛାତ୍ରଛାତ୍ରୀ ତେଲୁଗୁ ସ୍କୁଲ ଏବଂ ତେଲୁଗୁ ଭାଷାରେ ପାଠ ପଢ଼ୁଥିବା ବେଳେ ଏବେ ଓଡ଼ିଶା ପିଲାମାନେ ମାଛକୁଣ୍ଡ ଓଡ଼ିଶାର ବୋଲି ନ ଜାଣିବା ନିନ୍ଦନୀୟ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା। ବର୍ତ୍ତମାନ ଆମର ତ 69 ପେଜେସରେ ଆମର ସମ୍ବଳ ପାଠର ସେ ଆନ୍ଧ୍ରପ୍ରଦେଶରେ ମାଛକୁଣ୍ଡ ଗୋଟେ ଅନ୍ତର୍ଭୁକ୍ତ ହୋଇଛି, ଯାହାକି ମୁଁ ପିଲାଦିନରୁ ଜାଣିଛି ଯେ ଆମର ଡୁଡୁମା ରାଣୀ ଡୁଡୁମା ସମ୍ପୂର୍ଣ୍ଣ ରୂପରେ ଆମର କୋରାପୁଟ ଜିଲ୍ଲାର ଆଉ ଆମ ଓଡ଼ିଶାର। ତେଣୁ ଏଇ ଜିନିଷ ଏଇ ତ୍ରୁଟିଟାକୁ ମୋର ସରକାରଙ୍କ ପାଖରେ ବିନମ୍ର ନିବେଦନ, ସେ ଜିନିଷଟାକୁ ସେମାନେ ରେକ୍ଟିଫାଇ କରିକି ତ୍ରୁଟିଟିକୁ ସମାଧାନ କରିକି ତାକୁ ପୁଣିଥରେ ଆମ ରାଜ୍ୟରେ ତାକୁ ଅନ୍ତର୍ଭୁକ୍ତ କଲେ ମୁଁ ନିଶ୍ଚିନ୍ତ ରୂପରେ ଆମ ରାଜ୍ୟ ସରକାରଙ୍କ ନିକଟରେ ଯେଉଁମାନେ ଆମର ଶିକ୍ଷା ବିଭାଗ ଅଛନ୍ତି ସେମାନଙ୍କ ଠାରୁ ମୁଁ କୃତଜ୍ଞ ରହିବି। ଓଡ଼ିଶାର ମାଛକୁଣ୍ଡ ଡୁଡୁମା ଭୁଲରେ ଆମ ଭୂଗୋଳ ବହିରେ ପ୍ରିଣ୍ଟ କରାଯାଇଛି। ତେବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କେବେ ଏହି ତ୍ରୁଟିକୁ ସଂଶୋଧନ କରିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଉମେଶ ମହାରଣାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ନନ୍ଦପୁରରୁ ହରେଶ କିଲରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।